ଧର୍ମଶାଳା ବ୍ଲକ ପ୍ରାଣୀ ଚିକିତ୍ସାଳୟ ପକ୍ଷରୁ ଜାରକାଠାରେ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ପାଳିତ ହୋଇଯାଇଛି। ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ରଞ୍ଜନ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ, ଜିଲ୍ଲା ପରିଷଦ ସଭ୍ୟା ସ୍ମୃତିରେଖା ବେହେରା ଅତିଥି ଭାବେ ଯୋଗଦେଇ ପଶୁଙ୍କୁ ମାଗଣା ଟୀକାକରଣ ପ୍ରଦାନ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଡାକ୍ତର ସୁଭାଷ ଜେନା ଓ ଦୀପ୍ତିମୟୀ ସାହୁ କୁକୁରମାନଙ୍କୁ ଟୀକାକରଣ କରାଇଥିଲେ। ପ୍ରାଣୀ ସମ୍ପଦ ବିଭାଗର ସମସ୍ତ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମ ଧର୍ମଶାଳା ପ୍ରାଣୀ ଚିକିତ୍ସାଳୟଠାରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଧର୍ମଶାଳା ଅଞ୍ଚଳର ଘରୋଇ ପାଳିତ 47 ଗୋଟି କୁକୁରଙ୍କୁ ଟୀକାକରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରଭାତୀ ନ୍ୟୁଜ୍ ଲାଇଭ୍। ହଁ, କୁହନ୍ତୁ। ଧର୍ମଶାଳା ବ୍ଲକର ଗୋଷ୍ଠୀ ପ୍ରାଣୀ ଉନ୍ନୟନ ଅଧିକାରୀ ଡାକ୍ତର ରଞ୍ଜନ କୁମାର ସେଠୀ। ଆଜ୍ଞା ସାର୍, ଆଜି ଯେଉଁ ଏଇ ଯେଉଁ ମେଳା ହେଇଛି, ଏହାର ଉଦ୍ଦେଶ୍ୟ କ'ଣ? ଆଜି ଆମର ୱାର୍ଲଡ ଭେଟନାରୀ ଡେ ସେଲିବ୍ରେସନ୍ ଉପଲକ୍ଷେ ଧର୍ମଶାଳା ବ୍ଲକରେ ଫ୍ରି ଆଣ୍ଟି ରେବିଜ୍ ଭ୍ୟାକ୍ସିନ୍ ସବୁ କୁକୁରମାନଙ୍କୁ ଦିଆଯାଉଛି। ସାର୍, ଏଇଟା କୁକୁର ଦିଆଯାଉଛି ନା ଅଲଗା ପ୍ରାଣୀ କାହାକୁ ନା। ଦିଆଯାଉଛି? କେବଳ କୁକୁରମାନଙ୍କୁ ଦିଆଯାଉଛି ଫ୍ରିରେ ଆଣ୍ଟି ରେବିଜ୍ ଭ୍ୟାକ୍ସିନ୍। ଏଇଟା କେତେ ଦିନ ଚାଲିବ ଏଇଟା? ଏଇଟା ଆଜି ଗୋଟେ ଦିନ ଚାଲିବ। ଆଉ ଆମର କାଲି ବି ମଧ୍ୟ ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ ବିଶ୍ୱ ପ୍ରାଣୀ ଚିକିତ୍ସା ଆଜି ଦିବସ। କେତେ ଭଳିଆ ଆସିବେ ବୋଲି ଏଠି ଯେଉଁ କୁକୁରଙ୍କର ଇଏ ହେଇଛି? 50ରୁ 100 ପାଖାପାଖି ଆମର କୁକୁର ଆସିବ। ଭ୍ୟାକ୍ସିନ୍ ନେବେ? ଆଜ୍ଞା। ପ୍ରଣାମ, ମୁଁ ସ୍ମୃତିରେଖା ବେହେରା, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା। ଆଜ୍ଞା, ଆଜି ଯେଉଁ ଆପଣ ଆସିଥିଲେ, ଉଦ୍ଘାଟନ କଲେ, କେମିତି ଲାଗୁଛି? ଏଇ ଯେଉଁ ସାର୍ମାନଙ୍କର ଯେଉଁ ଉଦ୍ୟମ, ଏଇଟା କେତେ ଦୂର ମାନେ ସଫଳ ହେବ ବୋଲି ଆପଣ ସାଧାରଣତଃ ମୁଁ ଶୁଭେଚ୍ଛା ଜଣାଇବି କି ପଶୁମାନେ କଥା କହିପାରନ୍ତିନି କି ତାଙ୍କର ଯାହା ବି ହେଉଥାଏ, ସେଟା ସେ କେବେ ବି ଏକ୍ସପ୍ଲେନ୍ କରିପାରନ୍ତିନି। ତ ଏଇ ଯେଉଁ ଭେଟନାରୀ ଡକ୍ଟର ମାନେ ଅଛନ୍ତି, ତାଙ୍କର ଅସୁବିଧାଟାକୁ ବୁଝିକି ସେମାନଙ୍କୁ ଟ୍ରିଟମେଣ୍ଟ ଦେଉଛନ୍ତି। ଏଇଟା ନିହାତି ଭାବେ ଗୋଟେ ବହୁତ ଭଲ ବା ବହୁତ ବଡ଼ କାମ। ଭଗବାନ ତାଙ୍କୁ ସେଇଟା ଦେଇଛନ୍ତି। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ତାଙ୍କ ପାଖରେ ସେ କଳାଟା ଅଛି। ଆଉ ଏଇ ଯେଉଁ ପ୍ରୋଗ୍ରାମ ଆଜି ହେଉଛି, ନିହାତି ଭାବରେ ଏଇଟା ସ୍ୱାଗତ ଯୋଗ୍ୟ, କାହିଁକି ନା ଯେମିତି ଏବେ ବ୍ୟାପୁଛି ଆମର ଯେଉଁ ଜଳାନ୍ତକ ରୋଗ, ତ ମୁଁ ଭାବୁଛି କି ଯେଉଁ ପୋଷା କୁକୁରମାନଙ୍କୁ ସେ ଫ୍ରିରେ ଭ୍ୟାକ୍ସିନେସନ୍ ଦେଉଛନ୍ତି। ଆଉ ଗୋଟେ ଅନୁରୋଧ କରିବି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ କି ଯେଉଁ ବୁଲା କୁକୁରମାନଙ୍କୁ ଯଦି ସେମାନେ ଦିଅନ୍ତି ଏଇ ଯେଉଁ ଭ୍ୟାକ୍ସିନ୍, ତାହେଲେ ହୁଏତ ସମାଜରୁ ଟୋଟାଲ ଭାବରେ ଇରାଡିକେଟ୍ ହେଇଯିବ ଆମର ଯେଉଁ ଡିଜିଜ୍ ଅଛି ଜଳାନ୍ତକ।